ନମସ୍କାର। ଗପ ନମ୍ବର 17। ଥରେ କିଛି ପରିବାର ମିଶି ଗୋଟେ ପିକନିକ୍ ଯାଇଥିଲେ, ଗୋଟେ ପିକନିକ୍ ସ୍ପଟ୍କୁ। ସେଠି ସେମାନେ କିଛି ଆଗ ବୁଲାବୁଲି ସମସ୍ତେ ଟିକେ କଲେ ଏବଂ ତାପରେ ତାଙ୍କର ସେଠି ରୋଷେଇ କାର୍ଯ୍ୟକ୍ରମଟି ଥାଏ ଏବଂ ସେଇଠି ରୋଷେଇ କାର୍ଯ୍ୟକ୍ରମ ତାଙ୍କର ଆରମ୍ଭ ହେଲା ଏବଂ ସେଇଠାରେ ସବୁ ମିଶିକିରି କିଛି ଲୋକ ରୋଷେଇ କାର୍ଯ୍ୟରେ ସମସ୍ତେ ମିଳିମିଶି ସବୁ ସାହାଯ୍ୟ କରୁଥାନ୍ତି। ସେଥିମଧ୍ୟରୁ ଜଣେ ମା ଝିଅ ଦୁଇ ଜଣ ଯାକ କାହାକୁ କିଛି ନ କହିକି, ହଁ ଚାଲ ବୁଲିବାକୁ ଯିବା କହିକିରି ସେ ଭିତରେ ଭିତରେ ଆଗକୁ ଆଗ ଚାଲି ଯାଇଛନ୍ତି। ଗୋଟେ ଜଙ୍ଗଲଟି ଥାଏ, ଭିତରକୁ ଭିତରକୁ ସିଆଡ଼େ ସିଆଡ଼େ ଯାଇଛନ୍ତି ହେରି। ସେ ଏମାନଙ୍କୁ କାହାକୁ ନ କହିକି ପଳେଇଛନ୍ତି। ଯାଇଛନ୍ତି ହେରି ସିନା, ଫେରିଲା ବେଳକୁ ଆଉ ବାଟ ପାଇନାହାନ୍ତି। ଯେଉଁ ବାଟରେ ଆସୁଛନ୍ତି ଆଉ ତାଙ୍କୁ ରାସ୍ତା ଜଣା ନାହିଁ। ଆଡ଼େ ଫୋନ୍ଟା ବି ନେଇନାହାନ୍ତି, କ'ଣ କରିବେ ବିଚାରା? ଏମିତି ଭାବି ଭାବି ତାଙ୍କୁ କାନ୍ଦୁଣି ମାନ୍ଦୁଣି ବା କାନ୍ଦ ମାଇଲାଣି ତାଙ୍କୁ। ଆଡ଼େ ତାର ଯିଏ ବାପା, ସେ ଝିଅଟିର ବା ସେ ସ୍ତ୍ରୀଟିର ସ୍ୱାମୀ, ସେ ଦେଖିଦେଲା ବେଳକୁ ତାର ପିଲା ଝିଅଟି ନାହିଁ କି ତାର ସ୍ତ୍ରୀଟି ବି ନାହିଁ। ସିଏ ବି ଦେଖିଲା କୁଆଡ଼େ ଗଲେ କୁଆଡ଼େ ଗଲେ, ସିଏ ବି ବ୍ୟସ୍ତ ହେଇଗଲା। ସମସ୍ତେ ଅଛନ୍ତି, ସେ ଦୁଇ ଜଣ ନାହାନ୍ତି। ତାପରେ ସେ ସେ ସେଇଠୁ ସାଙ୍ଗେ ସାଙ୍ଗେ ବାହାରି ପଇଲା ଖୋଜିବା ପାଇଁ। ଆଉ ଜଣେ ଦୁଇ ଜଣ ବି ତା ସାଙ୍ଗରେ ଗଲେ, କାରଣ ନୂଆ ଜାଗା, ଏଠି ସେମାନେ ଯଦି ହଜିଯିବେ ଆଉ ପାଇବାଟା ବହୁତ କଷ୍ଟ ହେବ। ଏମିତି ହେଇକି ସେମାନେ ବାହାରିଗଲେ ଏବଂ ତାଙ୍କ ମୋ ଫୋନ୍ଟିକି ବି ତା ବାପା ନେଇକିରି ଗଲା। ସେମାନେ ମା ଝିଅ ବହୁତ ବୁଲି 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 ଦେଖିଲେ ଗୋଟେ ଜାଗାରେ ଆଉ କିଛି ପିକନିକ୍ କରିବା ପାଇଁ କିଛି ଲୋକମାନେ ବସିଛନ୍ତି। ଏମାନେ ସଙ୍ଗେ ସଙ୍ଗେ ତାଙ୍କରି ପାଖକୁ ଗଲେ। ମୁଁ ଯାଇକିରି ଗୋଟେ ଲୋକଙ୍କୁ ଅନୁରୋଧ କଲେ, ଆଉ ଆମେ ଏମିତି ଆସିଥିଲୁ ପରିବାର ସହିତ, ଆମେ ଦୁଇ ଜଣ ପଳେଇ ଆସିଲୁ ଜଙ୍ଗଲ ଭିତରକୁ ବୁଲିବୁ ବୋଲି, ଆଉ ଆମେ ବାଟ ପାଉନୁ ଫେରିବା ପାଇଁ, ଫୋନ୍ ବି ସାଙ୍ଗରେ ଆଣିନୁ, ତେଣୁ ଆମେ ଗୋଟେ ନମ୍ବର କହୁଛୁ, ଟିକେ ଲଗେଇଦେବେ। ତେଣୁ ସେମାନେ ତେଣୁ ସେ ଲୋକଟି ଶୁଣିକି ବା ସେମାନେ ବି ସମସ୍ତେ ଶୁଣିକି ବି ବ୍ୟସ୍ତ ହେଲେ। ଭଲ ଲୋକ ଥିଲେ ସେମାନେ। ସାଙ୍ଗେ ସାଙ୍ଗେ କହିଲେ, ନମ୍ବରଟି କୁହ। ଏ ଯେମିତି ଫୋନ୍ ନମ୍ବରଟି କହିଲେ, ସେମାନେ ଲଗେଇଲାରୁ ତା ବାପା ପାଖରେ ସେ ଫୋନ୍ଟି ଥିଲା। ସେ ସେଇଠୁ ସାଙ୍ଗେ ସାଙ୍ଗେ ତା ବାପା ଉଠେଇକିରି କହିଲେ, ଆରେ ତୁମେ କେଉଁଠି ଅଛ? ନା, ଆମେ ଏମିତି ହଜିକିରି ଆସିକିରି ଏଇ ଜାଗାରେ ଅଛୁ। ସେଇଠୁ ତା ବାପା ସାଙ୍ଗେ ସାଙ୍ଗେ ଯାଇକି ଫୋନ୍ରେ କଣ୍ଟାକ୍ଟ କରି କରିକା ସେଠି ଯାଇକିରି ପହଞ୍ଚିଗଲେ ଏବଂ ତାଙ୍କୁ ସାଙ୍ଗରେ ଧରିକିରି ଆସିଲେ ଏବଂ ସେହି ଲୋକମାନଙ୍କୁ ବି ଧନ୍ୟବାଦ ଦେଲେ ଯିଏ ତାଙ୍କୁ ସାହାଯ୍ୟ କଲେ। ସେଇଠୁ ଆସିକି ତାଙ୍କୁ ବାଟରେ ସେଇଠୁ କହିଲେ, ପାଟି ବି କଲେ, ବିରକ୍ତି ହେଲେ, ତା ସହିତ ବି ବୁଝେଇଲେ, ତୁମେ ଦୁଇ ଜଣ ଯାକ ଯଦି ଆଜି ହଜି ଯାଇଥାନ୍ତ ପୁରା, ମୁଁ କ'ଣ କରିଥାନ୍ତି? ତୁମ ଅବସ୍ଥା କ'ଣ ହେଇଥାନ୍ତା? ଯଦି ସାଙ୍ଗରେ ହେଇକିରି ଗଲ, ଆମକୁ କହିକି ଯିବା କଥା ନୁହଁ? ଏଇଟା ନୂଆ ଜାଗା। ଆଉ ଯଦି ଗଲ, ଫୋନ୍ଟି ବି ଯଦି ସାଙ୍ଗରେ ନେଇଥାନ୍ତ, ସେଇଟା ବି ଗୋଟେ କଥା ହେଇଥାନ୍ତା। ଆଉ ଅଜଣା ଜାଗାକୁ ଆସି କାହାକୁ ନ କହିକିରି ଏମିତି ବୁଲିବା ଏବଂ କିଛି କଣ୍ଟାକ୍ଟ ବା ଫୋନ୍ କିଛି ସଂଯୋଗ କରୁଥିବା ବା ଫୋନ୍ଟିକୁ ସାଙ୍ଗରେ ନ ନେବାର ଫଳ ଆଜି ଏଇଭଳି ହୋଇଥାଏ ବୋଲି ସେମାନେ ସବୁ କଥାବାର୍ତ୍ତା ହେଲେ। ଆଉ ଏମିତି ଆଗକୁ କେବେ ବି ଏମିତି ଭୁଲ କରିବେନି ବୋଲି ନିଜ ଭିତରେ କଥା ହେଲେ।